ଜକ ଜକକୁ ଇଂଲିଶରେ କୁହାଯାଏ ଲିଚ୍। କଇଁଚ କଇଁଚକୁ ଇଂଲିଶରେ କୁହାଯାଏ ଟର୍ଟଲ୍। ଟର୍ଟାଇଜ୍ ବି କୁହାଯାଏ ତ ଟର୍ଟଲ୍। ଶାମୁକା ଶାମୁକାକୁ ଇଂଲିଶରେ କୁହାଯାଏ କ୍ଲାମ୍, CLAM କ୍ଲାମ୍। ରତା ରତା ମାଛ ଆପଣମାନେ ଜାଣିଥିବେ, ରତାକୁ କୁହାଯାଏ ଷ୍ଟିଙ୍ଗିଂ ଫିସ୍, କ୍ୟାଟଫିସ୍। ଷ୍ଟିଙ୍ଗିଂ କ୍ୟାଟଫିସ୍। ବାଳିଆ ବାଳିଆ ମାଛକୁ ଇଂଲିଶରେ କୁହାଯାଏ ୱାଲଗୋ ଅଟୋ କ୍ୟାଟଫିସ୍। ଆଉ ଫ୍ରେଶ୍ ୱାଟର ସାର୍କ ବି କୁହାଯାଇଥାଏ। ଏବେ ଯିବା ଜଳଙ୍ଗ ମାଛ। ଜଳଙ୍ଗ ମାଛକୁ କୁହାଯାଏ ବସା ଫିସ୍, ବସା ଫିସ୍। ତ ରୋହି ମାଛକୁ କୁହାଯାଏ ଲେବ୍ରୋ ରୋହିତା, ଲେବ୍ରୋ